ଅର୍ପିତାଙ୍କ ଘର ଥିଲା ପାର୍ଥଙ୍କ ପାଇଁ ମିନି ବ୍ୟାଙ୍କ। ଟଙ୍କାର ଗୋଦାମରେ ପରିଣତ ହୋଇଥିଲା ଅର୍ପିତାଙ୍କ ଘର। ଅର୍ପିତା ମୁଖାର୍ଜୀ ଖୋଲୁଛନ୍ତି ପାର୍ଥଙ୍କ ଭାନୁମତୀ ପେଡ଼ିର ରାଜ। ମମତା ମନ୍ତ୍ରୀଙ୍କ ଖୋଲୁଛି ଗୋଟିଏ ପରେ ଗୋଟିଏ ପୋଲ। ମୋହରା ଭଳି ବ୍ୟବହାର ହେଉଥିଲେ ଅର୍ପିତା ମୁଖାର୍ଜୀ। ଇଡି ଆଗରେ ପାର୍ଥଙ୍କର ଖୋଲୁଛି ଗୋଟିଏ ପରେ ଗୋଟିଏ ଓଡ଼ୁଆ ସୂତାର ଘିଅ। ପାର୍ଥଙ୍କର ଘନିଷ୍ଠ କୁହାଯାଉଥିବା ଅର୍ପିତା ମୁଖାର୍ଜୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଶ୍ନବାଣ ଆଗରେ ହୋଇଛନ୍ତି ଛାଳ ନାଳ। ମମତାଙ୍କ ମନ୍ତ୍ରୀଙ୍କର ଖୋଲିଛନ୍ତି କଳା କାରନାମାର ଚିଠା। ଅର୍ପିତାଙ୍କ ଘରକୁ ମିନି ବ୍ୟାଙ୍କ ପରି କରୁଥିଲେ ବ୍ୟବହାର। ସେ ଆଣୁଥିବା ଟଙ୍କାକୁ ନିଜ ଘରେ ନ ରଖି ଅର୍ପିତାଙ୍କ ଘରେ ରଖୁଥିଲେ। ଇଡି ଆଗରେ ଏପରି କିଛି ଖୁଲାସା କରିଛନ୍ତି ଅର୍ପିତା ମୁଖାର୍ଜୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରାରେ ଅର୍ପିତା ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପାର୍ଥ ସହଯୋଗ କରୁନଥିବା ଜଣାପଡ଼ିଛି। ଏପଟେ ଏହିସବୁ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଇଡି ଉପରେ ପ୍ରଶ୍ନ ଉଠାଇଛନ୍ତି ଅର୍ପିତାଙ୍କ ଓକିଲ। ସେ କହିଛନ୍ତି ଯେ ଇଡି ଦ୍ୱାରା ଏପରି ତଥ୍ୟ ବାହାରକୁ ଆସିବା ସମ୍ପୂର୍ଣ୍ଣ ଭୁଲ। ତେବେ ଶନିବାର ଦିନ ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରିଥିଲା ଇଡି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ତୃଣମୂଳ କଂଗ୍ରେସ ନେତା ପାର୍ଥ ଚାଟାର୍ଜୀ। ଗତ ଶୁକ୍ରବାର ଦିନ ଇଡିର ଏକ ଆଠ ଜଣିଆ ଟିମ୍ ପାର୍ଥଙ୍କ ଘରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲା। 26 ଘଣ୍ଟାର ଚଢ଼ାଉ ପରେ ଶନିବାର ଦିନ ପାର୍ଥ ହୋଇଥିଲେ ଗିରଫ। ସେହିଦିନ ଅର୍ପିତା ମୁଖାର୍ଜୀ ମଧ୍ୟ ଇଡି ଦ୍ୱାରା ଗିରଫ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।